କିଏ କହିଲା ପୁରୁଷ କେବେ କାନ୍ଦେନି? ପଚାର ତାକୁ, ଯିଏ ଦୁଃଖରେ ଧନୀ। ଖାଲି ପକେଟ ଦେଖିଲେ ଆଖିରୁ ଲୁହ ଶୁଖେନି। କିଏ କହିଲା ପୁରୁଷ କେବେ କାନ୍ଦେନି? ଜାଣେ ଯେତେବେଳେ ତା ବାପାଙ୍କ ନୂଆ ସକାଳ ଆଉ ଆସିବନି। କିଏ କହିଲା ପୁରୁଷ କେବେ ବି କାନ୍ଦେନି? ମାଆର ସପନ ଯେବେ ପୂରା କରିପାରେନି। କିଏ କହିଲା ପୁରୁଷ କେବେ କାନ୍ଦେନି? ଅଭାବୀରେ ସ୍ତ୍ରୀର ଗଞ୍ଜଣା ସହ୍ୟ ହୁଏନି। କିଏ କହିଲା ପୁରୁଷ କେବେ ବି କାନ୍ଦେନି? ପିଲାଙ୍କ ଦୁର୍ବ୍ୟବହାର ଯେବେ ଶୁଣି ହୁଏନି। କିଏ କହିଲା ପୁରୁଷ କେବେ କାନ୍ଦେନି? ଅତି ଭଲ ପାଉଥିବା ପ୍ରେମିକା ଯେବେ ଚିହ୍ନି ପାରେନି। କିଏ କହିଲା ପୁରୁଷ କେବେ କାନ୍ଦେନି? ପିଲାଙ୍କ ଦୁର୍ନାମ ଯାହା ଆଶା କରାଯାଏନି। କିଏ କହିଲା ପୁରୁଷ କେବେ ବି କାନ୍ଦେନି? ଅଜଣା ରୋଗର ଭୟ ଯେବେ ପିଛା ଛାଡ଼େନି। କିଏ କହିଲା ପୁରୁଷ କେବେ କାନ୍ଦେନି? ସଫଳତା ଯେବେ ଶୂନ ଘରରୁ ଆଗକୁ ବଢ଼େନି। କିଏ କହିଲା ପୁରୁଷ କେବେ କାନ୍ଦେନି? ଧାର କରଜ ଯେବେ ଆଉ ଶୁଝି ହୁଏନି। କିଏ କହିଲା ପୁରୁଷ କେବେ କାନ୍ଦେନି? ନିଜ ଭାଇ ଯେବେ ସମ୍ପର୍କ ମୂଲ୍ୟ ବୁଝେନି। କିଏ କହିଲା ପୁରୁଷ କେବେ କାନ୍ଦେନି? ନିଜ ଝିଅକୁ ବାହା କରିଦେଇ ଯେବେ ପାଖରେ ପାଏନି। କିଏ କହିଲା ପୁରୁଷ କେବେ କାନ୍ଦେନି? ବାର୍ଦ୍ଧକ୍ୟରେ ପୁଅ ଯେବେ ଆଉ ପଚାରେନି। କିଏ କହିଲା ପୁରୁଷ କେବେ କାନ୍ଦେନି? ଦେହ ଖରାପରେ ଯେବେ ଘୃଣା କରନ୍ତି ନାତି ନାତୁଣୀ। କିଏ କହିଲା ପୁରୁଷ କେବେ କାନ୍ଦେନି? ପ୍ରାପ୍ତ ବୟସେ ଯେବେ ଆଗ ହାତ ଛଡ଼େ ସହଧର୍ମିଣୀ। କିଏ କହିଲା ପୁରୁଷ କେବେ କାନ୍ଦେନି?